ଧର୍ମର ସୌନ୍ଦର୍ଯ୍ୟ। ଶ୍ରାବସ୍ତୀର ଜଣେ ବ୍ରାହ୍ମଣ ଭକ୍କାଲି ଭଗବାନ ବୁଦ୍ଧଙ୍କ ଦ୍ୱାରା ପ୍ରଭାବିତ ହୋଇ ଦୀକ୍ଷା ଗ୍ରହଣ କରିଥିଲେ। ସନ୍ନ୍ୟାସୀ ହେବା ପରେ ମଧ୍ୟ ଧର୍ମ ପାଳନ କରିବା ପରିବର୍ତ୍ତେ ସେ ବୁଦ୍ଧଙ୍କ ଆଦର୍ଶନୀୟ ରୂପକୁ ଦେଖୁଥିଲେ। ଦିନେ ବୁଦ୍ଧ ତାଙ୍କୁ ପଚାରିଲେ, ଭକ୍କାଲି, ମୁଁ ଅନୁଭବ କରୁଛି ଯେ ତୁମେ ମଠର କର୍ତ୍ତବ୍ୟ ପାଳନ କରୁନାହଁ। ଏହାର କାରଣ କ'ଣ? ଭକ୍କାଲି ଉତ୍ତର ଦେଲେ, ଆପଣ ଠିକ୍ କହୁଛନ୍ତି। ଆପଣଙ୍କ ମୁହଁର ଆଲୋକରେ ମୁଁ ଆଲୋକିତ। ଆପଣଙ୍କର ମୁହଁର ଆଲୋକରେ ମୁଁ ଚକିତ। ଏହାପରେ ମୁଁ ଧର୍ମ ପାଳନ କରିବାକୁ ଇଚ୍ଛା କରୁନାହିଁ। ଭଗବାନ ବୁଦ୍ଧ ତାଙ୍କୁ ଆଶ୍ୱସ୍ତ କରି କହିଲେ, ବତ୍ସ, ମୁଖ ସୌନ୍ଦର୍ଯ୍ୟ କ୍ଷଣସ୍ଥାୟୀ ଏବଂ ଶୀଘ୍ର କିମ୍ବା ବିଳମ୍ବରେ ନିଶ୍ଚିତ କ୍ଷୟ ହେବ। ଧର୍ମର ଆଲୋକ ଅନନ୍ତ ଯୁଗ ପାଇଁ ଆଲୋକ ପ୍ରଦାନ କରେ। ଧର୍ମର ସୁନ୍ଦର ଦିବ୍ୟ ରୂପ ଦେଖିବା ପରେ ତୁମେ କେବେ ବି ଅନ୍ୟର କୌଣସି ପ୍ରକାରର ସୌନ୍ଦର୍ଯ୍ୟ ଦ୍ୱାରା ପ୍ରଲୋଭିତ ହେବ ନାହିଁ। ବୁଦ୍ଧ କହିଥିଲେ ଯେ ଶାରୀରିକ ସୌନ୍ଦର୍ଯ୍ୟ ପ୍ରତି ଆସକ୍ତି ପତନ ଆଡ଼କୁ ନେଇଯାଏ। ଆମକୁ କେବଳ ଧର୍ମ ପ୍ରତି ଆସକ୍ତି ପାଳନ କରିବା ଉଚିତ। ସତ୍ୟ ଯୁଗରେ ଦାତା ଦାନ ଗ୍ରହଣକାରୀ ଲୋକ ନିକଟକୁ ଯାଇ ଦାନ ଦେଉଥିଲେ। ତ୍ରେତା ଯୁଗରେ ଦାନ ଗ୍ରହୀତା ଲୋକମାନଙ୍କୁ ଡକାଇ ଆଣି ଦାନ ଦେଉଥିଲେ। ଦ୍ୱାପର ଯୁଗରେ ଦାତାମାନେ ମାଗିବା ଲୋକଙ୍କୁ ଦାନ ଦେଉଥିଲେ ଏବଂ କଳି ଯୁଗରେ ଯେଉଁମାନେ ସେବା କରିବେ ସେହିମାନେ ହିଁ ଦାନ ଯୋଗ୍ୟ ବୋଲି ବିବେଚନା କରନ୍ତି। ସତ୍ୟ ଯୁଗରେ ପତିତ ଲୋକ ସହିତ କଥାବାର୍ତ୍ତା କଲେ ପତିତ ହେଉଥିଲେ। ତ୍ରେତା ଯୁଗରେ ପତିତ ଲୋକଙ୍କୁ ସ୍ପର୍ଶ କଲେ ପତିତ ବୋଲି ବିବେଚିତ ହେଉଥିଲା। ଦ୍ୱାପର ଯୁଗରେ ପାପୀ ଲୋକର ଅନ୍ନ ଭୋଜନ କଲେ ପତିତ ହେଉଥିଲେ ଏବଂ ବର୍ତ୍ତମାନ କଳି ଯୁଗରେ କୁକର୍ମ କଲେ ପତିତ ହେଉଛନ୍ତି। ଜଣେ ପୁରୁଷ ବହୁତ ଜିଦ୍ଦି ହୋଇଥାଏ। ସେ ଯେତେବେଳେ ଘୃଣା କରିବା ଆରମ୍ଭ କରିବ ନା, ଆଉ ପଛକୁ କେବେ ଫେରି ଚାହିଁବନି। ଆଉ ଯଦି ଥରେ ସେ ଭଲ ପାଏ ବସେନା, ଯେତେ କଷ୍ଟ ହେଲେ ମଧ୍ୟ ମରିବା ପର୍ଯ୍ୟନ୍ତ ନିଭାଇଥାଏ। ଆଳସ୍ୟ ପରାୟଣ ମଣିଷ ଥଣ୍ଡା ବାସି ବଳି ଯାଇଥିବା ଖାଦ୍ୟ ଖାଇବାକୁ ଚାହେଁ। ଅନେକ ମହିଳା ଖାଇବା ଜିନିଷ ବଳି ପଡ଼ିଲେ ଫୋପାଡ଼ିବାକୁ ପଡ଼ିବ ବୋଲି ଭାବି ନିଜେ ଖାଇ ନିଅନ୍ତି, ଯାହାଦ୍ୱାରା ଧୀରେ ଧୀରେ ସେମାନଙ୍କର ଶରୀର ତମୋଗୁଣୀ ହୋଇଯାଏ। ଏମିତି ଲୋକେ ଭୋକ ନ ଲାଗିଲେ ବି ଖାଦ୍ୟ ଖାଆନ୍ତି, ଖାଇବା ପାଇଁ ବଞ୍ଚିଥାନ୍ତି। ନିଜର ପରୀକ୍ଷା ନିଅନ୍ତୁ। ପ୍ରତିଦିନ ରାତିରେ ଶୋଇବା ଆଗରୁ ଆତ୍ମନିରୀକ୍ଷଣ କରନ୍ତୁ। ସାରାଦିନ କ'ଣ କ'ଣ କଲେ ତାକୁ ତନଖି ନିଅନ୍ତୁ। ଆତ୍ମମନ୍ଥନ ଓ ଆତ୍ମଚିନ୍ତନ ଦ୍ୱାରା ପରଦିନ ସଚେତନତା ବଢ଼ିବ ଓ ଆପଣ ପୂର୍ଣ୍ଣ ବିକାଶର ପରୀକ୍ଷାରେ ପାସ୍ ହୋଇଯିବେ। କ୍ରମାନ୍ୱୟରେ ସାରା ଦିନକୁ ବିଶ୍ଳେଷଣ କରନ୍ତୁ। ଏହାଦ୍ୱାରା ଆତ୍ମବିକାଶ ଛଡ଼ା ସ୍ମରଣ ଶକ୍ତିର ବିକାଶ ମଧ୍ୟ ହୋଇଥାଏ। ଜୟ ଶ୍ରୀ ଜଗନ୍ନାଥ।